ମୋ ଦଶମାଣ ମଞ୍ଜୁରପଡ଼ା ଗାଁରୁ ବହୁତ ଚାଷୀ ଆମେ ଆଜି ଆସିଛୁ। କଲେକ୍ଟର ମହୋଦୟ ତଥା ସିଭିଲ ସପ୍ଲାଇ ଅଫିସର ଆଉ ବାକି ଏଆରସିଏସ୍ଙ୍କୁ ଜଣେଇକି ଯିବୁ ଯେ ଆମ ଚାଷୀମାନଙ୍କୁ କାହିଁକି ସରକାରୀ ମହଲରେ ଏତେ ହତାଶ କରାଯାଉଛି। ପିଙ୍ଗୁଆ ସୋସାଇଟିରେ ଦଶମାଣପଟଣା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କର ଧାନ ଦେବା ପାଇଁ ବ୍ୟବସ୍ଥା ଅଛି, ସେଠି ଯେଉଁମାନେ ସବୁ ଅନଲାଇନ୍ କରୁଛନ୍ତି ଏତେ ପରିମାଣର ଜାଲିଆତି କରିଛନ୍ତି ଯେ ଯାହାର ଗତ ଥର 100 କୁଇଣ୍ଟାଲ ଧାନ ହୋଇଥିଲା ତା'ର 10 କୁଇଣ୍ଟାଲ ଧାନ ବି ମଧ୍ୟ ହୋଇନାହିଁ। ସେ ଲୋକମାନେ ଚାଷୀମାନେ 300 ଟଙ୍କା ଲେଖାଏଁ ମଜୁରୀ ଦେଇ ଧାନ କଟେଇକିରି ବାକିଆ ଶୁଝିପାରିନାହାନ୍ତି, ବିକିଲେ ଶୁଝିବେ। ଏଭଳି ଯଦି ଏମାନେ ଏଭଳି ଜାଲିଆତି କରିବେ ତାହେଲେ ସେମାନେ କେବେ ହେଲେ କ'ଣ ଭରଣା କରିପାରିବେ ନାହିଁ ତାଙ୍କ ଖର୍ଚ୍ଚ। ସେ ଚାଷୀ ବାଧ୍ୟ ହେବେ, ଏ ଯେଉଁଟାକି ସାରା ଓଡ଼ିଶାରେ ବର୍ତ୍ତମାନ ଲାଗିଛି ଚାଷୀ ଆତ୍ମହତ୍ୟା, ସେଇଟା ନହେବ ବୋଲିକି ବି କିଛି ମାନେ ନାହିଁ। ଏଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ସ୍ୱଚ୍ଛ ଶାସନ ହେଉ, ଦୁର୍ନୀତି ଭ୍ରଷ୍ଟାଚାର ଲୋପ ପାଉ ଏବଂ ଲୋକମାନେ ଉପଯୁକ୍ତ ସେବା ଚାଷୀମାନେ ପାଆନ୍ତୁ। ଗତବର୍ଷ ଧାନମଣ୍ଡି ଆମେ ଅନଲାଇନ୍ କରିଥିଲୁ, ଯିଏ 50 କୁଇଣ୍ଟାଲ 100 କୁଇଣ୍ଟାଲ 70 କୁଇଣ୍ଟାଲ ଦେଇଥିଲୁ ସେମାନଙ୍କର ମାତ୍ର 3ରୁ 5 କୁଇଣ୍ଟାଲ 3 କୁଇଣ୍ଟାଲ 7 କୁଇଣ୍ଟାଲ ହୋଇଛି। ତେଣୁ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖରେ ଆଉ ଏଆରସିଏସ୍ଙ୍କ ପାଖରେ, ସିଏସ୍ଙ୍କ ପାଖରେ ଆଜି ଅଭିଯୋଗ ଦାଖଲ କରିବୁ। ଆମର ଧାନ କେମିତି ସରକାର କହୁଛନ୍ତି ଯେ ବଳକା ଧାନ ବି ସରକାର ସବୁ ନେବେ, କିନ୍ତୁ ଯଦି ଆମେ 10 ଏକର 8 ଏକର 7 ଏକର ଜମିରେ 3 କୁଇଣ୍ଟାଲ 5 କୁଇଣ୍ଟାଲ 7 କୁଇଣ୍ଟାଲ ଧାନ ଦେବୁ ତେବେ ଆମ ଧାନ ସବୁ ବଳି ପଡ଼ିବ, ଆମେ ବାଧ୍ୟ ହୋଇକି ଆତ୍ମହତ୍ୟା କରିବାକୁ ପଛେଇବୁ ନାହିଁ। କାହିଁକିନା ଆମେ ଯେଉଁ ଧାର କରଜ କରିକି ଆଉ ଋଣ କରିକି ଜମି ଚାଷ କରିଥିଲୁ ସେ ତ ମଜୁରିଆ ସବୁ ଯାଇଛି, ସାର ଔଷଧ କିଣା ମଜୁରୀ ଆମେ ଯେଉଁ ତୁଣ୍ଡ ଧାଳ ମୁଣ୍ଡରେ ମାରି ତାକୁ କେମିତି ବର୍ତ୍ତମାନ ଭରଣା କରିବୁ ଆମର ବର୍ତ୍ତମାନ ସେହି ଚିନ୍ତା। ତେଣୁ ଆମେ ଆଜି ବିନମ୍ରତାର ସହିତ ସହୃଦତାର ସହିତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଆମ ଧାନ ମଣ୍ଡିରେ ଅନଲାଇନ୍ ଠିକ୍ ଭାବରେ ହେଉ। ଆଉ ଯେଉଁ ଗତବର୍ଷ ଆମର ଯେଉଁ ଧାନ ମଣ୍ଡି ହୋଇଥିଲା ଦଶମାଣପାଟଣାରେ ଉପକେନ୍ଦ୍ର ହୋଇଥିଲା, ଉପକେନ୍ଦ୍ର ମଣ୍ଡି ଦଶମାଣପାଟଣାରେ ଆମେ ଧାନ ଦେଇଥିଲୁ, ବର୍ତ୍ତମାନ 9 କିଲୋମିଟର ଦୂରରେ କରନ୍ଦା, କାହିଁକି କିଏ କଲା ଆମେ ସେଠିକି ଏତେ ଦୂର ବାଟ କାହିଁକି ଧାନ ନେଇକି ଯିବୁ, ସେ ଖର୍ଚ୍ଚ କିଏ ଆମକୁ ଦେବ। ତେଣୁ ମୁଁ ସମସ୍ତଙ୍କୁ ଆମ ଜିଲ୍ଲା ପ୍ରଶାସନକୁ ବା ଆମ ରାଜ୍ୟ ସରକାରଙ୍କୁ ପ୍ରଶାସନକୁ ଅନୁରୋଧ କରୁଛି, ଆମ ଚାଷୀ ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ଶୁଣି ଆମକୁ ଟିକେ ସହାୟ ହୁଅନ୍ତୁ, ନଚେତ ଆମେ ଆତ୍ମହତ୍ୟା କରି ମରିବା ବ୍ୟତୀତ ଆମର ଆଉ ଅନ୍ୟ ଉପାୟ କିଛି ନାହିଁ। ଚାଷୀମାନେ ଆସିଥିଲେ, ସେମାନେ ଅଭିଯୋଗ କରୁଥିଲେ, ସେମାନଙ୍କ ଯେଉଁ ଯେତିକି ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କର ନାଁ ଆସୁନି, ଆମର ଯେତିକି ଜମିରେ ଆସିବା କଥା ତାଠୁ କମ୍ ପରିମାଣ ଆସୁଛି, ଲୋକଙ୍କର ନାଁ ଭୁଲ ଭଟକା ଅଛି, ଯାହା ଉପରେ ସେଇଟା ଆକ୍ଚୁଆଲି ସେଇଟା ସୋସାଇଟି ଲେଭେଲରେ ରେଜିଷ୍ଟ୍ରେସନ ହୋଇଛି, ସେଇଟା ରେକ୍ଟିଫାଇ କରିବା କଥା ହେଉଛି ସୋସାଇଟି ସେକ୍ରେଟାରୀର ଦାୟିତ୍ୱ ଅଛି, ସେ ରେକ୍ଟିଫାଇ କରିକି ଲୋକମାନଙ୍କୁ କେମିତି ସଲ୍ଭ କରିବ ସେଇଠି ତାଙ୍କ ସର୍ଟ ଆଉଟ୍ କରିକି କରିବା କଥା, କିନ୍ତୁ ସେ ଚାଷୀମାନଙ୍କୁ ପଠାଇ ଦେଉଛନ୍ତି ଆମ ଲେଭେଲକୁ। ମୁଁ ଆଜି DRCS ଗୋଟେ ଡିସ୍କସନ୍ କରିଛି, ତାଙ୍କୁ କହିଛି ବି କୌଣସି ସେକ୍ରେଟେରୀ କୌଣସି ଚାଷୀଙ୍କୁ ହଇରାଣ କରିବେ ନାହିଁ କି ଜିଲ୍ଲା ଅଫିସକୁ ପଠାଇବେନି, ସେମାନେ ନିଜେ ଚେଷ୍ଟା କରିବେ କେମିତି କ'ଣ ସଲ୍ଭ କରିବେ, ଯଦି ଆମ ଲେଭେଲରେ ହେଇପାରିବ ସେମାନେ ଲିଷ୍ଟ ଆଉଟ୍ କରି ଧରି ଆସିବେ, ଆସିକି ଏଇଟା ପ୍ରୋବ୍ଲେମ୍ ହେଉଛି ବୋଇଲେ ଆମେ ଏଇଟା ରେକ୍ଟିଫାଇ କରିଦେଇପାରିବୁ।